ନମସ୍କାର, ଆପଣମାନଙ୍କୁ ଜେପି କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଖାଳ କରି ଦେଖେଇବି। ପଖାଳ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଚାଲନ୍ତୁ ଦେଖେ। ଏଠି ମୁଁ 3-4ଟା ଆଳୁକୁ ସିଝେଇ ବର୍ତ୍ତମାନ ରଖିଛି। କିଛି ଲୁଣ ପକେଇଛି ସ୍ୱାଦ ଅନୁସାରେ। ଆକୁ ମୁଁ ଭଲ ଭାବରେ ଚକୁଡ଼ି ଦେବି। ଦେଖନ୍ତୁ ଆମ ଚକୁଡ଼ା ଏବେ ହୋଇସାରିଲାଣି। ଏଠି ମୁଁ ଗୋଟେ କଡ଼େଇ ବସେଇଲି। କଡ଼େଇରେ 2 ଚାମଚ ତେଲ ନେଲି, ସୋରିଷ ତେଲ। ଏଠି ସୋରିଷ ତେଲ ନେଲେ କାରଣ ଚୋଖାରେ ବହୁତ ଟେଷ୍ଟ ଆସେ ଆଳୁ ଚୋଖାରେ। ମୁଁ 1 ଚାମଚ ସୋରିଷ ନେବି, ଆଉ 1 ଚାମଚ ଜିରା ନେବି। ମୋର ସୋରିଷ ଦେହରେ ଭଲରେ ଫୁଟି ସାରିଲାଣି। ଏଥିରେ ମୁଁ କିଛି କଞ୍ଚା ଲଙ୍କା ପକାଇବି। ତାପରେ କଟା ରଖିଛି ପିଆଜ ପକେଇବି, ଆଉ ଭୃସଙ୍ଗ ପତ୍ର ଟିକେ ପରେ ପକେଇବି। ଆକୁ ମୁଁ ଭଲ ଭାବରେ ଭାଜି ହେଲା ପରେ ଏଥିରେ ଆଳୁ ପକେଇବି। ଦେଖନ୍ତୁ ଆମର ଏଠି ଭଲ ଭାବରେ ଭାଜି ହୋଇସାରିଲାଣି। ଏଥିରେ ମୁଁ ଆଳୁ ପକେଇବି, ଆଉ ଆଳୁକୁ ସେ ମସଲାକୁ ଭଲ ଭାବରେ ମିଶେଇବି। ଏଠି ଆମର ଆଳୁ ମସଲା ଭଲ ଭାବରେ ମିଶି ସାରିଲାଣି। ଆଳୁ ଚୋଖାର ଆମର ବନିଗଲା ଆଳୁ ଚୋଖା। ଏହାପରେ ମୁଁ କିଛି କାଟିକି ରଖିଛି କଲରା। କଲରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇଲି 2 ଚାମଚ ନେଇଛି, ଆଉ କିଛି ବେସନ। ଏଥିରେ ମୁଁ କିଛି ଫୁଡ଼୍ କଲର୍ ପକାଉଛି, ଆଉ ଟିକିଏ ଖାଇବା ଛଡ଼ା ପକାଉଛି। ଆକୁ ମୁଁ ଭଲ ଭାବରେ ମିଶେଇ ଦେବି। କିଛି କଡ଼େଇରେ ମୁଁ ତେଲ ଗରମ କଲି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରେ ରଖିଥିବା କଲରାକୁ ଛାଣିଲି। ଗୋଟେ ଗୋଟେ କିଣି ପକେଇବି। ତାକୁ ଟିକେ ଆରପଟ ଆଡ଼େ ଆରପଟକୁ ଚେଞ୍ଜ କରି ଭଲ ଭାବରେ ହେଇ ପାଲଟା ଲାଗିବ। ଏଠାରେ ଆମର କଲରା ଭଲ ଭାବରେ ସିଝି ସାରିଲାଣି। ଏବେ ମୁଁ କଲରାକୁ କାଢି ନେବି। ଆମର କଲରା ସିଝି ହେଇଗଲା। ଏବେ ମୁଁ ଗୋଟେ ବାଉଲରେ 1 ଚାମଚ ତେଲ ନେଲି। ବଡ଼ି ଚୁରା ବନେଇଲେ ବଡ଼ିଟାକୁ ମୁଁ ବର୍ତ୍ତମାନ ଭାଜି ନେବି। ଆକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି।
ଆକୁ ଭାଜି ହେଲା ପରେ କିଛି ଲୁଣ ପକାଇକି ଆକୁ ଟିକେ ଟିକେ ଦସ୍ତାରେ ଛେଚିକି ଆକୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ରଖିବି। ଆକୁ ଛୁଙ୍କ ଦେବା ପାଇଁ ଦୁଇଟା ମୁଁ ଶୁଖିଲା ମରିଚ ନେଇଛି ଆଉ କିଛି ରସୁଣ ନେଇଛି ଆଉ ଟିକେ ଭୃସଙ୍ଗ ପତ୍ର। ଏଗୁଡ଼ା ଭଲ ଭାବରେ ଭାଜି ହେଲା ପରେ ଏଥିରେ ମୁଁ ରଖିଥିବା ବଡ଼ି ଚୁଡ଼ାକୁ ମୁଁ ଆଗେ ଆଡ୍ କଲି। ଦେଖନ୍ତୁ ଆମର ଭଲ ବଡ଼ି ଚୁଡ଼ା ମୁଁ ଆଡ୍ କଲି। ଇଏ ଭଲ ଭାବରେ ଆକୁ ମିଶାଇଦେବି। ଆମର ହେଇଗଲା ବଡ଼ି ଚୁଡ଼ା। ଆଉ ଗୋଟେ ମୁଁ ଗୋଟେ କରେଇ ବସାଇଛି ଶାଗ ଭାଜି। ଦେଖନ୍ତୁ ମୁଁ ଗୋଟେ କରେଇ ଗରମ କରିଥାନ୍ତି। ଏଥିରେ କିଛି ତେଲ ପକାଇବି। ତେଲ ଗରମ ହିସାବରେ କିଛି ସୋରିଷ ପକାଇବି। ସୋରିଷ ଭଲରେ ପକାଇଲା ପରେ କଞ୍ଚା ଲଙ୍କା ପକାଇବି ଆଉ କିଛି ରସୁଣ କିଛି ପିଆଜ କାଟି ରଖିଛି ପକାଇବି। ଏହାକୁ ଭଲ ଭାବରେ ଭାଜି ହେଲା ପରେ ରଖିଥିବା ଶାଗକୁ ପକାଇବି। ଦେଖନ୍ତୁ ଏବେ ମୁଁ ଭଲରେ ଭାଜି ସାରିଲିଣି। ବର୍ତ୍ତମାନ ମୁଁ ଏଥିରେ ଶାଗ ବି ପକାଇଲି। ଶାଗକୁ ମୁଁ ଟିକେ ଭଲ ଭାବରେ ମସଲା ବି ମିଶାଇ ଦେବି। ଭଲରେ ମସଲା ମିଶିଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ମୁଁ ଆକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶିଲା ପରେ ମୁଁ ଆକୁ ଟିକେ ଛିଡ଼ାଇ ଦେବି। ଦେଖନ୍ତୁ ଆମର ଶାଗ ବି କେମିତି ମିଶାଇଲାଣି ରୁଚିଲା ଉପରେ ସିଝି ସାରିଲାଣି। ଶାଗ ଭଜା ଆମର ରେଡି ହେଇଗଲାଣି। ଏବେ ମୁଁ ଗୋଟେ ତାୱା ବସାଇବି। ସେଥିରେ 2 ଚାମଚ ତେଲ ନେଲି। ତେଲ ଗରମ ହେଲା ପରେ ମୁଁ ବାଇଗଣକୁ ମସଲା ମସଲି ଛିଡ଼ାଇକି ରଖିଛି। ବାଇଗଣ ଭଜାକୁ ଆଉ ଥରେ ଠିକ୍ସେ ଓଲଟେଇ ଦେବା। ଏବେ ମୁଁ ଗୋଟେ ତାୱା ଗରମ କଲି। ଏଥିରେ ମୁଁ ଅଣ୍ଡା ଆମ୍ଲେଟ୍ ପାଇଁ ମୁଁ ସବୁ ଜିନିଷ ମିଶାଇକି ରଖିସାରିଛି। ଦେଖନ୍ତୁ ଆମର ଏବେ ଅଣ୍ଡା ଆମ୍ଲେଟ୍ ଗରମ ହେଲା ପରେ ପକାଇବି। ଆକୁ ଟିକେ ଭଲ ଭାବରେ ମିଶାଇ ଦେବି। କିଛି ସମୟ ପରେ ଦେଖନ୍ତୁ ସିଝିଗଲାଣି। ଆକୁ ଟିକେ ଆର ପଟେ ମିଶାଇ ଦେଖନ୍ତୁ ନହେଲେ ଇଏ ବହୁତ ଭାଙ୍ଗିଯିବ ବୋଲି ମୁଁ ଆକୁ ମଧ୍ୟ ପରସ୍ତ କରିଦେଇଛି। ସେ ପରସ୍ତାରେ ସିଝି ସାରିଲାଣି। ସେ ପରସ୍ତ ବର୍ତ୍ତମାନ ଉଠେଇ ଆମର ଏବେ ଅଣ୍ଡା ଅଣ୍ଡେ ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ମୁଁ ଏବେ ଗୋଟେ ଟମାଟୋକୁ ମୁଁ ଚଟଣି ବନାଇବା ପାଇଁ ଟମାଟୋ ଦୁଇଟା ପୋଡ଼ିବି। ମୁଁ ମଝିରେ ତାକୁ କଣା କରିଦେଇଛି କାରଣ ଟମାଟୋ ଫାଟି ଯାଇପାରେ।
ପିତଳ ପରଟା ହେଇଥିଲାଣି, ଆକୁ ଟିକେ ଓଲଟି ଦେବା। ଏ ମୁଁ ଗୋଟେ ବାଉଲରେ ଭାତ ମୁଁ ଥଣ୍ଡା କରି ରଖି ସାରିଛି, ଥଣ୍ଡା ହେଇଯାଇଛି, ତାହିଁରେ ମୁଁ ଦହି ଗୋଟେ ତାଟିଆ ପକାଉଛି, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ବ୍ଲାକ୍ ଲୁଣ ଦେଇକି ମୁଁ ଭଲକି ମିଶେଇଦେବି। ଆକୁ ମୁଁ ଭଲକି ମିଶେଇ ଦେଲା ପରେ ଆପଣ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ବାଉଲ ବସେଇବି। ଦେଖ ଗୋଟେ ଏଥିରେ ମୁଁ ଗୋଟେ ଚାମଚ ତେଲ ନେଇଛି, ତାହିଁରେ କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ମୁଁ କିଛି କଟା ହେବା ପିଆଜ ପକେଇବି, ତାକୁ ବେଶୀ ଭାଜିବିନି, ନର୍ମାଲ ଭାଜିବି। ତାକୁ ଥଣ୍ଡା ହେଲା ପରେ ମୁଁ ପଖାଳରେ ପକେ, କାରଣ ଥଣ୍ଡା ନହେଲେ ପଖାଳ ଛିଡ଼ିଯିବ, ଦହି ପଡ଼ିଛି। ମୁଁ ଟିକେ ଥଣ୍ଡା ହେଇସାରିଲାଣି, ବର୍ତ୍ତମାନ ମୁଁ ପଖାଳରେ ପକେଇଦେବି, ତାକୁ ମଧ୍ୟ ମୁଁ ଭଲ ଭାବରେ ମିଶେଇ ଦେବି। ଆମର ଦେଖନ୍ତୁ ରେଡ଼ି ହେଇଗଲା ପଖାଳ, ପଖାଳ ପାଇଁ ଯାହା ଯାହା ସାମଗ୍ରୀ ସବୁ କିଛି ରେଡ଼ି ହେଇଗଲା। ଏବେ ଆପଣମାନଙ୍କୁ କେମିତି ଲାଗିବ ଲାଇକ୍ ସେୟାର କରିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍।